ଯାହା ହଉ ଅମି ଦିଦି, ଆପଣଙ୍କର ସୁନ୍ଦର ପରିକଳ୍ପନା, ସୁନ୍ଦର ଚିନ୍ତାଧାରା ପାଇଁ ଆମେ ଗର୍ବିତ। ଓଡ଼ିଶାରେ ପିଆଜର ଅଭାବ ହେଲେ ଆମର ପଡ଼ୋଶୀ ଦେଶ ନାସିକକୁ ତେଲ ମାରିବାକୁ ପଡ଼ୁଥିଲା, କିନ୍ତୁ ଏବେ ଆପଣ ପିଆଜ ଚାଷ କରି ଗୋଟେ ଉଦାହରଣ ସୃଷ୍ଟି କରୁଛନ୍ତି। ସତ କହିବାକୁ ଗଲେ ଦିଦି, ଆପଣ ପିଆଜ ଚାଷ କରି ଯେଉଁ ପଦକ୍ଷେପ ନେଇଛନ୍ତି, ଗୋଟିଏ ନାରୀ ହିସାବରେ ଯେଉଁ ସାହସିକତା ଦେଖାଇଛନ୍ତି, ବାସ୍ତବରେ ଏହା ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ। ଆପଣଙ୍କର ଏଇ ସାହସିକତା ପାଇଁ ଆମେ ଆପଣଙ୍କ ପାଖରେ ଚିରଋଣୀ। ଆପଣ ସୁସ୍ଥ ମସ୍ତିଷ୍କରେ ସୁସ୍ଥ ଚିନ୍ତାଧାରାକୁ ଆପଣେଇଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆପଣଙ୍କର ସେଇ ସାହସିକତା ପାଇଁ ଓଡ଼ିଶାର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ସାମୂହିକ ଆଲୋଚନା କ୍ରମେ ଆସନ୍ତା ଜାନୁଆରୀ 26 ତାରିଖ ସ୍ୱାଧୀନତା ଦିବସ ଦିନ ପିଆଜ ଆୱାର୍ଡ ନାମରେ ଆପଣଙ୍କୁ ସମ୍ମାନିତ କରିବା ପାଇଁ ମନୋନୀତ କରାଯାଇଛି। ତେଣୁ ଉକ୍ତ ତାରିଖରେ ଆପଣ ଆସିବା ହେବେ। ରହିଲି। ନମସ୍କାର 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 ନମସ୍କାର।